जैसा हुस्न जो पाया हर अदा में नूर है आया साथ मरे और 77 गाया प्रेम तो रब को क्यों ऐसा बनाया तेरा जिससे पड़ गया पार नहीं ना ফিস্টি হোক না তো মনে না সরি সমস্যা পুরা গলা সৌবা গাল কাটা না। জানি ହଁ ନା ମେସେଜ କରୁଥିଲି ରିପ୍ଲାଏ ଦେଇଛୁ ଯାହା ଥିଲା ଖୋଲିକି ଦେଖେଇଦେବି ଦେଖିବୁ ସମ୍ଭବ କରୁଛି ଉଦାନ ସୁନ୍ଦର ବା ସମ୍ଭୁଆ ହଁ ସମ୍ଭୁଆ ଏଇଠି କ'ଣ ଛଡ଼ା ଖାଲି ବାଛି ଦେ ପିଆଜ ତିନିଟା ରଖିଦେବି ଖାଇବାକୁ ଖାଇବା ଛଡ଼ା ଯିବ ଆଚ୍ଛା ଛଡ଼ା ନା ନା କିଛି ଛଡ଼ା ହବ ଗ୍ରାଇଣ୍ଡିଙ୍ଗ ହବ ଖାଲି ଛୋଟ ଛୋଟ କାଟି ପୁରା ଛଡ଼ା ନ ଭାଇ ମୋର ଉଠିକି ପଳେଇ ନା ଛଡ଼ା ବାସ୍ ଖାଲି এই আলু ରଖିବ ଦିଟା ମୁଁ ପକେଇ ଦେବ ବାରି ପକେଇ ଦେବ ସେ ପୁରା ଏକୁରେଟ ମାପ କଲା ସେ ପୂଜା এই ତିନିଟା ପୁରା ଗୋଟେ ପକେଇ ଦେନେ ନା ସାର୍ ବହୁତ ସବୁ ପକେଇକି ଖୋଲିକି ସାର୍ ଗୋଟେ ସଜେଇ ପାଖଟା ଟିକେ ବାସ୍ ଅଧଘଣ୍ଟା ଉପରେ ଫୋନ୍ ମାରୁଥିଲେ କେତେ ସମୟ ଲାଗି ସେ କଲା ଇଏ ତ ଗୋଟେ ତାର ନା ନାହିଁ ଆଚ୍ଛା ଆଜି କ'ଣ ହେବାକୁ ଯାଉଛି ସାର୍ ଆଜି କ'ଣ ହେଉଛି ଆଜି ଆମର ହେଉଛି ଚିକେନ କୁଟକୁଟରା ତା ସହିତ ଆମର ଅଛି ରସୁଣ ଛେଚଡ଼ା ଛେଚଡ଼ା ଆଉ ଅଦା ଅଦା ଗ୍ରାଇଣ୍ଡିଙ୍ଗ ଏଇ ପ୍ରୋଗ୍ରାମ ଏଇଟା କିଛି କରୁଛୁ କିସା କରିଛୁ ସେକେଣ୍ଡ ଏଇ କର ର ଟିକେ କାହିଁକି ପିଡ଼ିଛ ମୋତେ ସେ କିଛି କରୁଛୁ ତ ଜାଣିପାରୁନି ଜାଣିଛୁ ନା ନାହିଁ କିସା ରସୁଣ ମିଶି ପକେଟ ପଡ଼ିଲା ଆଚ୍ଛା ଆମେ ଏବେ ନାଇଜେରିଆରେ ଅଛୁ ଆଚ୍ଛା ହେଇଗଲା ନେଇକି ଯା ଧୁଅନ୍ତୁ ଆଉ ଦୁଇ ପିସ୍ ହଁ ଆଉ ତ ଧୁଆ ବସିକି ପିଆଜ ଛଡ଼ା ଯାଉଛି ବର୍ତ୍ତମାନ ପିଆଜ ଛଡ଼ା ଅଛି ବର୍ତ୍ତମାନ ପିଆଜଟା କଟା ଯାଉଛି ଆମର ଗ୍ରାଇଣ୍ଡର ଖରାପ କିଛି ଦରକାର ଦରକାର ଆମର ଏଗୁଡ଼ା ଦରକାର ନା ଜିନିଷ ଲୋକ ପକ୍କା ମୁହଁଟା ରୋହିନି ଆଉ ଯଦି ଧରିଥିବାର ଜଙ୍ଗ ଗୁଣ୍ଡା କରିଦେବ କାବୁ କରିପାରିବୁ ନୋଟିକି ପାରିବୁ ମୋବାଇଲରେ ଦେଖୁନି ପୁରା ହଁ ଆମର ବର୍ତ୍ତମାନ ତେଲ କଡ଼େଇରେ ପଡ଼ିସାରିଛି ଆମର ରାନ୍ଧୁଆ ବର୍ତ୍ତମାନ କ'ଣ ଆପଣଙ୍କ ନାଁଟା ଏ କ'ଣ ଖାଇଲେ ଆପଣ ଗୋଟେ କ'ଣ ଖାଇଲେ ଆପଣ ଏଇଟା କ'ଣ ପୂଜାରୀଙ୍କ ମସଲା ଆଚ୍ଛା ବର୍ତ୍ତମାନ କଡ଼େଇରେ ବର୍ତ୍ତମାନ ତେଲ ପଡ଼ିଗଲା ଏଇଟା କ'ଣ ପଡ଼ିଛି ଆଜ୍ଞା ଚିନି ଠିକ୍ ଅଛି ଚିନି କେତେ ଦରକାର ଆଜ୍ଞା 20 ଗ୍ରାମ 20 ଗ୍ରାମ ଠିକ୍ ଅଛି ପିଆଜଟା ବୁଟିକା ପକେଇଦେବୁ ହେଲା ମୋବାଇଲଟା ଖାଲି ବୁଟିକା ରସୁଣ ଚିରିକି ପକାନି ସେ ସିଝିବନି ଆଜ୍ଞା ଏଇ ଯେଉଁ ଚେନିଟା ପଡ଼ିଲା କ'ଣ ପାଇଁ ଚେନି ପଡ଼ିଲେ କ'ଣ ହେବ କଲର ମାରିବା ପାଇଁ କାଇଁ ଆମର ଯେଉଁ ରଙ୍ଗ ନାହିଁ କି ସେଇ ରଙ୍ଗ ପକାଇ ପାରିବେନି ନା କ'ଣ ଚିନିଟା ଯେ କଲର ଆସିବ ସେ ରଙ୍ଗ ପକେଇଲେ ସେ ଲାଲ କଲର ଆସିବ ଆଚ୍ଛା ହଉ ବର୍ତ୍ତମାନ ଆମର ଆସି ମସଲା ସବୁ ରେଡ଼ି ହେଇସାରିଛି ଭାତ ଆମର ଭାତରେ ବର୍ତ୍ତମାନ ଭଲଣି ଝାଗ ଭାତ है କିଛି ରଖିବି ଭାତଟି ରେଡ଼ି ହେଇଯାଇଛି ଆଳୁଟା ହାତ ଧୋଇଲାଣି ବର୍ତ୍ତମାନ ଆଳୁଟା ଧୁଆ ହେଉଛି ବାସ୍ ଦୁଇ ଗାଦା ଚୁପା ଛଡ଼େଇ ଦିଅ ବାସ୍
ଆଉ ଟିକେ କେତେ କେୟାର ଦେଖନ୍ତୁ ବଡ଼ ବଡ଼ 4 ପିସ୍ ତ ଛୋଟ ବଡ଼ 2 ପିସ୍ ଏଇଗୁଡ଼ା 2 ପିସ୍ ହବ ହଁ ଗୋଟେ ଥାଉ ବେଶୀ ଆଳୁ କାଟୁନି ଆଳୁ ଖାଇଲେ ଡାଇବେଟିସ୍ ହେଇଯାଉଛି ବା ଦେଖନ୍ତୁ ଆମର ରୁଷିଆକୁ ବର୍ତ୍ତମାନ ଭଲ କାମ କରୁଛନ୍ତି ବାପା ଡାଙ୍ଗାଳି ଡାଙ୍ଗ ହେଉଛି ଡାଙ୍ଗାଳି ଡାଙ୍ଗାଳି ଆରେ ଡାଙ୍ଗାଳି ହଁ ଆଚ୍ଛା କେତେ ମିନିଟ୍ ସମୟ ଲାଗିବ ପିଆଜ ଏଟାକୁ ସନ୍ତୁଳିବାକୁ 20 ମିନିଟ୍ ଆଚ୍ଛା ଆପଣଙ୍କୁ ଏଠି ଧରିକି ଆଣିଛନ୍ତି ଆପଣଙ୍କୁ ବୋଧେ କେଠି ଧରିକି ଆଣିଛନ୍ତି ଏଇ ରୋଷେଇ ପାଇଁ ଜଙ୍ଗଲରେ ବୁଲୁଥିଲେ କି ଆପଣ ଆଳୁ ଏଠି ରହିଲା ବୋଧେ ଖାଲି ଆଳୁ ସେଠି ରହିଲା ଖାଲି ଧୋଇବୁ କମେଇ ଦେଉନାହାନ୍ତି ହଁ ହେ ତା ଜନ୍ମଦିନ ତା କିଛି କୁହନି ଆଜି ନା ନା ହେଇଯିବ ମାନେ ନରମ ହେଇଯିବ ଯାହା ଜନତା କିଛି କରିପାରେ ମୁଁ ଦେଲି ତମକୁ ତମ ଉପରେ ଇଏ କରି ଆମର ବର୍ତ୍ତମାନ ବାହାରକୁ ଟିକେ ଯାଇ ପ୍ରଦର୍ଶନ କରିବା କ'ଣ ଅଛି ଦେଖିବା ଆମର ପୁରା একদম ଦେଖନ୍ତୁ ପାହାଡ଼ କେଡ଼େ ସୁନ୍ଦର ପାହାଡ଼ ଏବଂ କାହିଁ ବେଶୀ କାହିଁ କାହିଁ କ'ଣ ଆପଣଙ୍କୁ ଡାକୁଛନ୍ତି ଆପଣ ଯାଉନାହାନ୍ତି କ'ଣ ଭାଇ ଆପଣ କ'ଣ ଖେଳୁଛନ୍ତି थोड़ा इंस्टा देख रहा हूँ अभी କାହିଁକି ଯାଉନାହାନ୍ତି ଆପଣ ଆପଣଙ୍କ ପୁରା ଜନ୍ମଦିନ ଆଜି नहीं आज नहीं कल ଓହୋ ଗଲା କାଲି ଗଲା ଆପଣ ଆଜି ଆମକୁ ଖାଇବାକୁ ଦେଉଛନ୍ତି ବହୁତ ଖୁସି ଆମେ ତଥାପି ଓହ ଥାଉ ସେତିକି ଝୁଲ ସେ ବାଉଁଶଟା ଭାଙ୍ଗୁନି କା ଭାଇ ସେ ବାଉଁଶ ଭାଙ୍ଗି ଦେ दीदी हाथ पड़े था ହାତ ବଢ଼େଇ ତ ତ ଆହୁରି କିଛି ତ କାଟିକି ଦେବେ ନା କିସ କେ ଆଡ଼କୁ ହଉ ଚୁଲି ଆମର ତ ହେଇଛି ତଥାପି ଆମେ 4-5ଟା ଚୁଲି ଭାଙ୍ଗିଦେବ ଭାଇ କିସ କରୁଛୁ ଭାଇ ଆମର ଏଇଟା ହେଉଛି ଫାର୍ମ ଗୋଟେ ଏଠି ରୋଷେଇ ହେଉଛି ବେ ହେଇ ଫାର୍ମ ଭିତରେ ରୋଷେଇ ନା ପିଟିବ ପିଟିବ ଥାଉ ଲୋକ ଦେଖିବା ପିଟିବେ ତାକୁ ଜାହ୍ନବୀ ତାକୁ ଇଏ କରିଦେଣି ରାଗିଲେଣି ପୁରା ପାଟି କରୁଛି କେନ୍ଦ୍ରକୁ ବାପିବ ହଁ କିଏ କରିଛି କାଟିଦେଲେ ଦୁଇଟା ସାରା ଏଇଟା ରଳକୁ ଟିକେ ରଖିଦେଇ ସେ ପରେ ଖୋଲିଦେଲେ ଏଇଟା ରହିଲା ରହିବ ଏଇଟା ତାର ଏଇଟା ଏଠି ହେଉଥିବ ଏଇଟା ଭାତ ଖାଇସାରିଲା ପରେ ଏଇଟା ଖାଇବ ଗଦର ମାସ ଆଇ ଖାଇବ ଟାଇମ୍ ନେଇକି ଆରାମସେ ଏଇଟା ସିଝିବ ଚୁଲିର କିନ୍ତୁ ସେଇଟା କଥା ବଢ଼ିଆ ନା କିଛି ଦରକାର ନାହିଁ ଛୋଟିଆ ମାନେ ଏତେ ବଡ଼ ଜାଗାର ଛୋଟିଆ ଜାଗାରେ ବର୍ତ୍ତମାନ ଗୋଟେ ଦମ୍ଭ ଉଷୁଣି ଗୋଟେ ଧୁଆ ଚାଲିଛି ଏଇଟା ତ ବାବା ଗାଁ ସାରା ଲୋକ ଖାଇବେ ନାହିଁ ସେ କୁସିଲ ରନ୍ଧାଯିବ ଗାଁ ସାରା ଖାଇବେ ପେଜ ଅଛି ନା ଏତେ କଷ୍ଟ କରୁଛନ୍ତି ପିଲାମାନେ ଏତେ କଷ୍ଟ ବାହାରେ କେଟା